ନନା, ବଢିଆ ଚା ଟା କରୁଛ। ଆଉ କିରେ, ତୋ ଜର ଛାଡିଗଲା? କଣ ହେଇଥିଲା କି ୟାର? ମ୍ୟାଲେରିଆ ହେଇଥିଲା, ଡାକ୍ତରଖାନାରେ ଥିଲା। ଆଁ? ହାଇ, ଏତେ ବୁଝେଇଲା ପରେ ମ୍ୟାଲେରିଆ? ମଶାରି ଦେଇକି ଶୋଉନଥିଲ କି? ଆଜ୍ଞା, ମ୍ୟାଲେରିଆ ଆସିବ ଯେତେବେଳେ ପୁରା ଡେଙ୍ଗୁରା ବଜେଇକି ଆସିବ। ନାଇଁ ରେ ଦାମ? କମ୍ପ ଆସିଲା ମାତ୍ରେ ତ ପୁରା କମ୍ପେଇଲା। ଆଉ କଣ, କମ୍ପ ସାଙ୍ଗକୁ ଜର, ମୁଣ୍ଡ ଦେହ ହାତ ବିନ୍ଧିବ, ବାନ୍ତି ହବ, ରୋଗୀ ତ ପୁରା ବାଉଳି ଚାଉଳି ହବ। ଏମିତି କେତେ କଣ ଲକ୍ଷଣ ଦେଖାଦବ ଆଉ। ସିଧା କଥା, ଯେ କୌଣସି ଜର ମ୍ୟାଲେରିଆ ହେଇପାରେ। ସବୁ ସରକାରୀ ଡାକ୍ତରଖାନା, ଏମିତିକି ଆଶା ଦିଦି ପାଖରେ ପୁରା ରକ୍ତ ପରୀକ୍ଷା କରେଇ ହବ। ଆଉ ସେଇଠି ମାଗଣାରେ ବି ଔଷଧ ମିଳିବ। ଆଜ୍ଞା, ଯୋଉଗୁଡାକ ଗୁଣିଗାରେଡି ପାଖକୁ ଯାଉଛନ୍ତି? ଆଉ ସେଗୁଡା ସେମିତି ମରୁଛନ୍ତି। କି ଗୁଣି ଗାରେଡି ଝଡା ଫୁଙ୍କାରେ ମ୍ୟାଲେରିଆ ଭଲ ହୁଏନି, ବରଂ ରୋଗୀ ମରିଯାଏ। ଆଉ ଗୋଟେ କଥା ଭୁଲିଗଲେ ଆଜ୍ଞା। କଣ? ଗର୍ଭବତୀ ମା ଆଉ 5 ବର୍ଷରୁ କମ୍ ଥିବା ପିଲାଙ୍କୁ ମ୍ୟାଲେରିଆ ଅତି ବିପଦପୂର୍ଣ୍ଣ। ଜ୍ୱର ହେଲା ମାତ୍ରେ ସାଙ୍ଗେ ସାଙ୍ଗେ ଡାକ୍ତରଖାନା। ହଁ, ଏଇଟା କଣ କି? ଆଜ୍ଞା, ସିଧା କଥା, ମଶାକୁ ମଶାରୀ, ନା ଡାକ୍ତର ନା ଗୁହାରି।